नमस्कार, मु आपण मानको मोर यूट्यूब चैनल विद्या डॉट कॉम को स्वागत करुच्ची। जो मैंने पीजी एंट्रेंस प्रस्तुत होती मु कॉमन पीजी एंट्रेंस टेस्ट उपर संभाव्य 500 प्रश्न को नहीं वीडियो प्रस्तुत करी कही पार्ट वन पार्ट टू दुईट वीडियो ऑलरेडी मो चैनल अपलोड कर सारी। जदि आपण मैंने देखी ना तो मो चैनल को जैसे वीडियो दुईट देखने आज मु आपण मानक पार्ट थ्री वीडियो प्रस्तुत कर चलतु देखा आज कौन रही प्रश्न। उत्तर कक्ष कहार आत्मजीवनी ऑप्शन अच्छे चित्तरंजन दास, सच्चिदानंद राउतराय, मनमोहन मिश्र, मायाधर मानसिंह। उत्तर कक्ष आत्मजीवनी लिखिंट सच्चिदानंद राउतराय। मो स्वप्न मो जीवन लेखक किए, मो स्वप्न मो जीवन हूँ एक आत्मजीवनी तार लेखक किए। ऑप्शन अच्छे राधानाथ रथ, नीलमणि राउतराय, सर्वेश्वर दास, सुरेन्द्री बारिक। मो स्वप्न मो जीवन लिखिंट राधानाथ रथ। सृजनी नाट्य संस्था द्वारा मनोरंजन केऊ नाटक प्रथम अभिनीत होता? सागर मंथन, अरण्य फसल, अगस्त 9, वितर्कित अपराह्न। सृजनी नाट्य संस्था द्वारा मनोरंजन दास केऊ नाटक प्रथम अभिनीत होता? सागर मंथन नाटकटी सृजनी नाट्य संस्था द्वारा प्रथम अभिनीत होता। परशुराम विजय नाटक रचयिता किए? 4 नंबर प्रश्न, परशुराम विजय नाटक रचयिता किए? कपिलेन्द्र देव, मुकुंद देव, पुरुषोत्तम देव, वीरकिशोर देव। परशुराम विजय नाटक लिखिंट कपिलेन्द्र देव। 5 नंबर प्रश्न, चदुवंश ध्वंसर बरणी महाभारत केऊ पर्व रही? ऑप्शन अच्छे मुसली पर्व, गदा पर्व, भीष्म पर्व, स्वर्गारोहण पर्व। जदुवंश ध्वंसर बरणी मुसली पर्व रही। टीका गोविंद चंद्र लेखक किए? बलराम दास, जोगेन्द्र दैवेंक विप्र, नीलांबर दास, जशवंत दास। टीका गोविंद चंद्र लेखक होंगे जोगेन्द्र दैवेंक विप्र। 7 नंबर, कल्पना सिद्धांत प्रवर्तक किए? अरस्तु, क्रोच, कॉलरेजी, स्पिनोजा। कल्पना सिद्धांत प्रवर्तक होंगे कॉलरेजी। लिटरेचर इज द क्रिटिसिज्म ऑफ लाइफ उक्ति कहार? टॉयनिप, मैथ्यू आरएन लोड, टीएस इलियट, अरिस्टोटल। ये उक्ति हूँ मैथ्यू आरएन लोड कर। प्रकृति को प्रत्यावर्तन रिटर्न टू नेचर उक्ति कहार? अरिस्टोटल, प्लाटो, सेक्रेटिस, रुसो। ये पंक्ति हूँ रुसोर। चित्रकल्पवाद केऊ देश आरंभ होता? अमेरिका, इंग्लैंड, फ्रांस, ऑस्ट्रेलिया। चित्रकल्पवाद इंग्लैंड आरंभ होता। चित्रकल्पवाद प्रवर्तक किए? 11 नंबर प्रश्न, चित्रकल्पवाद प्रवर्तक किए? टी ह्यूम, रामबो, टीएस इलियट, मालार्मे। चित्रकल्पवाद प्रवर्तक होंगे टी ह्यूम। मोगल तामसा लेखक किए? राय रामानंद, रामचंद्र छोटराय, वंशीवल्लभ गोस्वामी, गोविंद सूरदेव। मोगल तामसा लिखिंट वंशीवल्लभ गोस्वामी। परवर्ती प्रश्न, इंडियन थ्योरी बा माइग्रेशनल थ्योरी रो प्रवक्ता किए? ऑप्शन अच्छे व्लाडिमिर पॉप, स्टीव थॉमसन, लेविस्टस, थियोडोर बेनिप। इंडियन थ्योरी बा माइग्रेशनल थ्योरी रो प्रवक्ता होचंती थियोडोर बेनिप। केऊ सोइखिन नाट्य संस्था को नहीं ओडिशा रे नवनाट्य आंदोलन रो सूत्रपात होइथिला? ऑप्शन अच्छे संकेत, अन्नपूर्णा, ओडिशा थिएटर, सृजनी। सृजनी नाट्य संस्था को नहीं ओडिशा रे नवनाट्य आंदोलन रो सूत्रपात होइथिला। जणे राजा थिले रो लेखक किए? विजय मिश्र, विश्वजीत दास, रमेश पाणिग्राही, रत्नाकर चैनी। जणे राजा थिले लिखिंट जणे राजा थिले एक नाटक ता लिखिंट विजय मिश्र। अथलो नाटकर ओडिया अनुवादक किए? जगमोहन लाल, भुवनेश्वर बेहरा, मायाधर मानसिंह, जानकी बल्लभ महंती।
ମହାନ୍ତି। ଅଥେଲୁ ନାଟକର ଓଡ଼ିଆ ଅନୁବାଦକ ହେଉଛନ୍ତି ମାୟାଧର ମାନସିଂ। 17 ନମ୍ବର ପ୍ରଶ୍ନ, କାଳିଚରଣଙ୍କ କେଉଁ ନାଟକ ଅମିତ୍ରାକ୍ଷରରେ ରଚିତ? ଚୁମ୍ବନ, ଭାତ, ଅଭିଯାନ, ଚକ୍ରୀ। ତାଙ୍କର ଚକ୍ରୀ ନାଟକଟି ଅମିତ୍ରାକ୍ଷର ଛନ୍ଦରେ ରଚିତ। 18 ନମ୍ବର ପ୍ରଶ୍ନ, ରବି ସିଂଙ୍କ ଆତ୍ମଜୀବନୀର ନାମ କ'ଣ? ନିଶଙ୍କ ପଦାତିକ, ନିରବ କବିଟିଏ, ଏକାକୀ ପଥିକ, ସାନ ଏକ ଜୀବନ। ରବି ସିଂଙ୍କ ଆତ୍ମଜୀବନୀ ନାମ ହେଉଛି ନିଶଙ୍କ ପଦାତିକ। ନରକିନ୍ନର କାହାର ଉପନ୍ୟାସ? ଅପସନ୍ ଅଛି ଶାନ୍ତନୁ ଆଚାର୍ଯ୍ୟ, ମନୋଜ ଦାସ, ସୁରେନ୍ଦ୍ର ମହାନ୍ତି, ବିଭୂତି ପଟ୍ଟନାୟକ। ନରକିନ୍ନର ଉପନ୍ୟାସ ଲେଖିଛନ୍ତି ଶାନ୍ତନୁ ଆଚାର୍ଯ୍ୟ। ନାକଟା ଚିତ୍ରକର କାହାର ଉପନ୍ୟାସ? ଲକ୍ଷ୍ମୀକାନ୍ତ ମହାପାତ୍ର, ଫତୁରାନନ୍ଦ, ଦୀନନାଥ ପାଠୀ, ଦେବରାଜ ଲେଙ୍କା। ନାକଟା ଚିତ୍ରକର ଲେଖିଛନ୍ତି ଫତୁରାନନ୍ଦ। ତାଙ୍କର ଅନ୍ୟ ନାମ ହେଉଛି ରାମଚନ୍ଦ୍ର ମିଶ୍ର, ତାଙ୍କର ଛଦ୍ମ ନାମ ହେଉଛି ଫତୁରାନନ୍ଦ। ସନ୍ୟା କେଉଁ ଉପନ୍ୟାସର ଚରିତ୍ର? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ଥର PG ଏଣ୍ଟ୍ରାନ୍ସରେ ପଡ଼ିଛି। ସନ୍ୟା କେଉଁ ଉପନ୍ୟାସର ଚରିତ୍ର? ଶାସ୍ତି, ହା ଅନ, ତୁଣ୍ଡବାଇଦ, ଝଞ୍ଜା। ସନ୍ୟା ଶାସ୍ତି ଉପନ୍ୟାସର ଚରିତ୍ର, ଶାସ୍ତି ଉପନ୍ୟାସ ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଗୋପାଳ ବଲ୍ଲଭ ଦାସ, ମଧୁସୂଦନ ଦାସ, ରାମଶଙ୍କର ରାୟ, ଦିବ୍ୟସିଂହ ପାଣିଗ୍ରାହୀ। ଭୀମା ଭୂୟାଁ ଉପନ୍ୟାସ ଲେଖିଛନ୍ତି ଗୋପାଳ ବଲ୍ଲଭ ଦାସ। ଭୀମା ଭୂୟାଁ ହେଉଛି ପ୍ରଥମ ଆଦିବାସୀ ଜୀବନୀ ଭିତ୍ତିକ ଉପନ୍ୟାସ। ବହୁତ ବର୍ଷ PG ଏଣ୍ଟ୍ରାନ୍ସରେ ଏ କ୍ୱେଶ୍ଚିନ୍ଟା ଆସେ। ମଣିଷର ଭାଷା ରଚୟିତା କିଏ? ଗୋଲକ ବିହାରୀ ଧଳ, ବାସୁଦେବ ସାହୁ, ବେଣୀମାଧବ ପାଢ଼ୀ, ଦେବୀ ପ୍ରସନ୍ନ ପଟ୍ଟନାୟକ। ମଣିଷର ଭାଷା ଗୋଟେ ସମାଲୋଚନା ଗ୍ରନ୍ଥ, ତାହା ଲେଖିଛନ୍ତି ଗୋଲକ ବିହାରୀ ଧଳ। ଲୁଇପାଙ୍କୁ ଲୁଇ ଦାସ ଭାବରେ କିଏ ବନ୍ଦନା କରିଛନ୍ତି? ଅପସନ୍ ଅଛି ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ। ଲୁଇପାଙ୍କୁ ଲୁଇ ଦାସ ଭାବରେ ଅଚ୍ୟୁତାନନ୍ଦ ଦାସ ବନ୍ଦନା କରିଛନ୍ତି। 25 ନମ୍ବର ପ୍ରଶ୍ନ, ଦେଶକାଳ ପାତ୍ରର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, ଜଗନ୍ନାଥ ପ୍ରସାଦ ଦାସ, ହୃଷିକେଶ ପଣ୍ଡା, ବିଭୂତି ପଟ୍ଟନାୟକ। ଦେଶକାଳ ପାତ୍ର ଲେଖିଛନ୍ତି ଜଗନ୍ନାଥ ପ୍ରସାଦ ଦାସ। ପରବର୍ତ୍ତୀ ପ୍ରଶ୍ନ, 26 ନମ୍ବର ପ୍ରଶ୍ନ, ପ୍ରିୟ ବିଦୂଷକର ଗାଳ୍ପିକ କିଏ? ଅପସନ୍ ଅଛି ତରୁଣକାନ୍ତି ମିଶ୍ର, ବିଭୂତି ପଟ୍ଟନାୟକ, ଜଗନ୍ନାଥ ପ୍ରସାଦ ଦାସ, ପ୍ରତିଭା ରାୟ। ପ୍ରିୟ ବିଦୂଷକ ଗଳ୍ପ ଲେଖିଛନ୍ତି ଜଗନ୍ନାଥ ପ୍ରସାଦ ଦାସ। 27 ନମ୍ବର ପ୍ରଶ୍ନ, ଭଙ୍ଗା ଖେଳନା ଗଳ୍ପର ରଚୟିତା କିଏ? ଅଖିଳ ମୋହନ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି, କିଶୋରୀ ଚରଣ ଦାସ। ଭଙ୍ଗା ଖେଳନା ଗଳ୍ପ ଲେଖିଛନ୍ତି କିଶୋରୀ ଚରଣ ଦାସ। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାରର ସ୍ରଷ୍ଟା କିଏ? ଅପସନ୍ ଅଛି ବ୍ରହ୍ମାନନ୍ଦ ପଣ୍ଡା, ରାମଚନ୍ଦ୍ର ବେହେରା, ଅଖିଳ ମୋହନ ପଟ୍ଟନାୟକ, ସଚ୍ଚିଦାନନ୍ଦ ରାଉତରାୟ। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଏକ ଗଳ୍ପ ସଂକଳନ, ତାହା ଲେଖିଛନ୍ତି ଅଖିଳ ମୋହନ ପଟ୍ଟନାୟକ। 29 ନମ୍ବର ପ୍ରଶ୍ନ, କବି ଓ ନର୍ତ୍ତକୀ ଗଳ୍ପର ଗାଳ୍ପିକ କିଏ? ଅଖିଳ ମୋହନ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, କାହ୍ନୁଚରଣ ମହାନ୍ତି, କିଶୋରୀ ଚରଣ ଦାସ। କବି ଓ ନର୍ତ୍ତକୀ ଗଳ୍ପ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। 30 ନମ୍ବର ପ୍ରଶ୍ନ, ଆର ଦୃଶ୍ୟ କେଉଁ କବିଙ୍କର ସୃଷ୍ଟି? ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, କମଳାକାନ୍ତ ଲେଙ୍କା, ଭାନୁଜୀ ରାଓ। ଆର ଦୃଶ୍ୟ କବିତା ସଂକଳନ ଲେଖିଛନ୍ତି ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ବିଷାଦ ଯୋଗ କବିତା ଗ୍ରନ୍ଥର ଲେଖକ କିଏ? କ ଫନି ମହାନ୍ତି, ଖ ହରପ୍ରସାଦ ଦାସ, ଗ ହରିହର ମିଶ୍ର, ଘ ଦୀପକ ମିଶ୍ର। ବିଷାଦ ଯୋଗ କବିତା ଗ୍ରନ୍ଥ ଲେଖିଛନ୍ତି ଫନି ମହାନ୍ତି। ସାପ ଗାତରେ ସକାଳ କବିତା ସଂକଳନ କାହାର? ଅପସନ୍ ଅଛି ପ୍ରସନ୍ନ ମିଶ୍ର, ଶରତଚନ୍ଦ୍ର ପ୍ରଧାନ, ପ୍ରସନ୍ନ ପାଠଶାଣୀ, ଶ୍ରୀନିବାସ ଉଦ୍ଗାତା। ସାପଗାତରେ ସକାଳ କବିତା ସଂକଳନ ଲେଖିଛନ୍ତି ପ୍ରସନ୍ନ ମିଶ୍ର।
ଭୟ ଓ ପାପ ମିଶି ଏ ସମୟ ଅନ୍ତଃସତ୍ତା ପଙ୍କ୍ତିଟି କେଉଁ କବିଙ୍କର? ଅପସନ୍ ଅଛି ଭାନୁଜୀ ରାଓ, ଗୁରୁପ୍ରସାଦ ମହାନ୍ତି, ଶରତଚନ୍ଦ୍ର ପ୍ରଧାନ, ରମାକାନ୍ତ ରଥ। ଏ ପଙ୍କ୍ତିଟି ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କର। କେଉଁ କବିତା ସରସ୍ୱତୀ ସମ୍ମାନ ପାଇଛି? ଅପସନ୍ ଅଛି ଶବରୀ, ଶ୍ରୀରାଧା, କାହ୍ନୁ, ଅନୁଭାରତ। ଶ୍ରୀରାଧା କବିତାଟି ରମାକାନ୍ତ ରଥଙ୍କର ସରସ୍ୱତୀ ସମ୍ମାନ ପାଇଛନ୍ତି, ଶ୍ରୀରାଧା କବିତା ସଂକଳନ ପାଇଁ ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, ଚରମପତ୍ର କବିତାର କବି କିଏ? ଅପସନ୍ ଅଛି ରାଜେନ୍ଦ୍ର କିଶୋର ପଣ୍ଡା, ମାୟାଧର ମାନସିଂ, ରବି ସିଂ, ଆଶୁତୋଷ ପରିଡ଼ା। ଚରମପତ୍ର କବିତା ଲେଖିଛନ୍ତି ରବି ସିଂ। କାଠ ଘୋଡ଼ା ପାଣି ପିଇ କବିତାଟି କାହାର? ବେଣୁଧର ରାଉତ, ମନୋରମା ବିଶ୍ୱାଳ ମହାପାତ୍ର, ଫନି ମହାନ୍ତି, ହରିହର ମହାପାତ୍ର। କାଠ ଘୋଡ଼ା ପାଣି ପିଇ କବିତା ସଂକଳନ ଲେଖିଛନ୍ତି ବେଣୁଧର ରାଉତ। ଓଡ଼ିଆ ନାଟ୍ୟକଳାର ରଚୟିତା କିଏ? ସର୍ବେଶ୍ୱର ଦାସ, ଗିରିଜାଶଙ୍କର ରାୟ, କାଳିଚରଣ ପଟ୍ଟନାୟକ, ହେମନ୍ତ କୁମାର ଦାସ। ଓଡ଼ିଆ ନାଟ୍ୟକଳା ଲେଖିଛନ୍ତି ଗିରିଜାଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଜାତିରେ ମୁଁ ଯବନ କାହାର ରଚନା? ଶରତ କୁମାର ମହାନ୍ତି, କୃଷ୍ଣଚରଣ ସାହୁ, ଚିତ୍ତରଞ୍ଜନ ଦାସ, ରତ୍ନାକର ଚୈନୀ। ଜାତିରେ ମୁଁ ଯବନ ଲେଖିଛନ୍ତି ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭଞ୍ଜିୟ କାବ୍ୟ ଭାବନା ଗ୍ରନ୍ଥର ରଚୟିତା କିଏ? ବେଣୀମାଧବ ପାଢ଼ୀ, ବିଜୟ ଲକ୍ଷ୍ମୀ ପରିଡ଼ା, ପଞ୍ଚାନନ ମହାନ୍ତି, ହରପ୍ରିୟା ମିଶ୍ର। ଭଞ୍ଜିୟ କାବ୍ୟ ଭାବନା ଲେଖିଛନ୍ତି ବେଣୀମାଧବ ପାଢ଼ୀ। ସରହପାଦ କେଉଁ ନାମରେ ବିଖ୍ୟାତ? କୃଷ୍ଣଚର୍ଯ୍ୟା, ମହାଶବର, ମନ୍ତ୍ରଣାଚାର୍ଯ୍ୟ, ସାମନ୍ତ ଶୁଭ। ସରହପାଦ ମହାଶବର ନାମରେ ବିଖ୍ୟାତ। ସହଜଯାନ କେଉଁ ଧର୍ମୀୟ ପରମ୍ପରା ସହ ଜଡ଼ିତ? ଜୈନ ଧର୍ମ, ବୌଦ୍ଧ ଧର୍ମ, ନାଥ ଧର୍ମ, ଶୈବ ଧର୍ମ। ସହଜଯାନ ବୌଦ୍ଧ ଧର୍ମ ପରମ୍ପରା ସହିତ ଜଡ଼ିତ। ଲକ୍ଷ୍ମୀକରା କେଉଁ ମତ ପ୍ରଚାର କରୁଥିଲେ? ବଜ୍ରଯାନ, ଚକ୍ରଯାନ, ସହଜଯାନ, ହୀନଯାନ। ଲକ୍ଷ୍ମୀକରା ସହଜଯାନ ମତ ପ୍ରଚାର କରୁଥିଲେ। ତେୟାଳିଶ ନମ୍ବର ପ୍ରଶ୍ନ, ଉତ୍କଳପୁତ୍ର ପତ୍ରିକାର ସମ୍ପାଦକ କିଏ? ବିଶ୍ୱନାଥ କର, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ପ୍ୟାରିମୋହନ ଆଚାର୍ଯ୍ୟ, ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ଉତ୍କଳପୁତ୍ର ପତ୍ରିକାର ସମ୍ପାଦକ ଥିଲେ ପ୍ୟାରିମୋହନ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଅଛି ଉତ୍କଳ ମଧୁପ, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ବିବେକୀ ପ୍ରବନ୍ଧଟି ରାଧାନାଥ ରାୟଙ୍କର ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକାର ସମ୍ପାଦକ କିଏ? ଅପସନ୍ ଅଛି ରେବା ରାୟ, ଚିନ୍ତାମଣି ଆଚାର୍ଯ୍ୟ, ବିଦ୍ୟୁତ୍ ପ୍ରଭା ଦେବୀ, ରାମକୃଷ୍ଣ ନନ୍ଦ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକାର ସମ୍ପାଦକ ଥିଲେ ରେବା ରାୟ, ତାଙ୍କ ଶିଶୁ ପତ୍ରିକାର ନାମ ଥିଲା ପ୍ରଭାତ। ବସନ୍ତ ଗାଥାରେ କେତୋଟି କବିତା ରହିଛି? ଅପସନ୍ ଅଛି 25, 23, 27, 20। ବସନ୍ତ ଗାଥାରେ 27 କବିତା ରହିଛି। ଭାରତୀ ଭାବନାର କବି କିଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ନନ୍ଦକିଶୋର ବଳ। ଭାରତୀ ଭାବନା ଲେଖିଛନ୍ତି ଗଙ୍ଗାଧର ମେହେର। ଶ୍ରମିଷ୍ଠା କାବ୍ୟର ରଚୟିତା କିଏ? ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଚିନ୍ତାମଣି ମହାନ୍ତି, ନନ୍ଦକିଶୋର ବଳ। ଶର୍ମିଷ୍ଠା ଲେଖିଛନ୍ତି ନନ୍ଦକିଶୋର ବଳ। ଏକାବଳିର ରଚୟିତା କିଏ? ଜୟଦେବ, କ୍ଷେମେନ୍ଦ୍ର, ବିଦ୍ୟାଧର, ବାମନ। ଏକାବଳି ଲେଖିଛନ୍ତି ବିଦ୍ୟାଧର।
କନକଲତା ଉପନ୍ୟାସର ଲେଖକ କିଏ? ମଧୁସୂଦନ ରାଓ, ଗୋପାଳ ବଲ୍ଲଭ ଦାସ, ଉମେଶ ଚନ୍ଦ୍ର ସରକାର, ନନ୍ଦକିଶୋର ବଳ। କନକଲତା ଉପନ୍ୟାସ ଲେଖିଛନ୍ତି ନନ୍ଦକିଶୋର ବଳ। ଆଜି ଆମର 8 ପ୍ରଶ୍ନ ଥିଲା, ତାହାର ଉତ୍ତର। ଆଜି ଆମର 50 ପ୍ରଶ୍ନକୁ ନେଇ ମୁଁ ଭିଡ଼ିଓ ପ୍ରସ୍ତୁତ କରିଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।